ଭଦ୍ରକ ଜିଲ୍ଲା କଳେ ଗ୍ରାମ ପଞ୍ଚାୟତ ସ୍ଥିତ ଚୁନିଦା କ୍ଷେତ୍ରବାସୀ ସାହିର କୁମ୍ଭାକାର ପରିବାରର ଭିକାରୀ ଚରଣ ସାହୁଙ୍କ ପୁତ୍ର ଦକ୍ଷ ଟେରାକୋଟା ଶିଳ୍ପୀ ତଥା ନାଟ୍ୟ ସଙ୍ଗୀତ କଳାକାର ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କ ଜନ୍ମ ଶତବାର୍ଷିକ ମହୋତ୍ସବ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିବାର ଯୋଗ ନୃତ୍ୟ ଗୁରୁ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବର ମୁଖ୍ୟ ଅତିଥି ଭାବେ ଚିନ୍ମୟ ଫାଉଣ୍ଡେସନର ଆନ୍ତର୍ଜାତିକ ଅଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କାଉନ୍ସେଲର ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ, ମୁଖ୍ୟ ବକ୍ତା ଭାବେ ବାଲିଖଣ୍ଡ ସରକାରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗୀୟ ମୁଖ୍ୟ ପ୍ରବାଧକ ସୁଧୀର ମୁଦୁଲି, ସମ୍ମାନିତ ଅତିଥି ଭାବେ ଦକ୍ଷ ସଂଗଠକ ତଥା ଆଦର୍ଶ ଯୁବ ସମାଜସେବୀ ଶ୍ରୀଯୁକ୍ତ ତୁଷାରକାନ୍ତି ପରିଡ଼ା, ଆନନ୍ଦ ମାର୍ଗ ପ୍ରଚାରକ ସଂଘ ଭଦ୍ରକ ଶାଖାର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ରାୟ, ବରଣ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଅଭିରାମ ସାହୁ, ନୃତ୍ୟ ଗୁରୁ ମାଷ୍ଟର ମିହିର କୁମାର, ସଙ୍ଗୀତ ଶିଳ୍ପୀ କୁମାର ଚିନ୍ମୟ, ବାଦ୍ୟ କଳାକାର ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ, ଶ୍ରୀଯୁକ୍ତ ବିଷ୍ଣୁଚରଣ ମୁଦୁଲି, ଶ୍ରୀଯୁକ୍ତ ସୀତାକାନ୍ତ ବେହେରା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ନୃତ୍ୟଶିଳ୍ପୀ ବନିତା ମହାରଣା ଏବଂ ସମାଜସେବିକା ରଞ୍ଜିତା ପଣ୍ଡା ଉପସ୍ଥିତ ରହି ଲୋକକଳା ଓ ସଂସ୍କୃତି ତଥା ପିତୃଭକ୍ତି ଉପରେ ମାର୍ଗଦର୍ଶନ କରିଥିଲେ। ସେହିଭଳି ପ୍ରତ୍ୟେକ ମଣିଷର ଅନ୍ତର ଜ୍ୟୋତିକି ସେହିଭଳି ଭାବରେ ମଧ୍ୟ ଜଳୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମର ଏଜେଣ୍ଡାରେ ସର୍ବପ୍ରଥମେ ଥାଏ ପ୍ରଦୀପ ପ୍ରଜ୍ୱଳନ, ଉଦ୍ଦେଶ୍ୟ ହେଉଛି ସୁଗନ୍ଧି ସୃଷ୍ଟି କରିଥାଏ। ଦ୍ୱିତୀୟ କଥା ହେଉଛି ପୂଜ୍ୟ ପୂଜାକୁ ଆମେ କାହିଁକି ଏ ପରମ୍ପରାକୁ ଆଗେଇ ନେବା। ପାଞ୍ଚ ଜଣ ଲୋକଙ୍କୁ ପୂଜା କଲେ ଯଶ କେତେ ବରଧନ ହୁଏ। ପଞ୍ଚୈବ ପୂଜା ଲୋକେ ଯଶଃ ପ୍ରାପ୍ନୋତି କେବଳମ୍ ଦେବାନ ପିତୃ ମନୁଷ୍ୟାଂଶ ଗୁରୁ ଅତିଥି ପଞ୍ଚମା। ଦେବାନ ହେଉଛି ଆମେ ଯେଉଁ କହୁଛୁ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଯେଉଁମାନଙ୍କ ଠାରୁ ଆମେ କିଛି ଶିଖିଛୁ ଏବଂ ସେମାନଙ୍କ ଠାରୁ ଆମେ ଆସିଛୁ ବଂଶଜ, ତାମାନେ ଆମ ଶରୀର ଭିତରେ ଯାହା ଅଛି, ଆମେ ଯାହା କରୁଛୁ, ଯାହା ଚିନ୍ତନ କରୁଛୁ, ସ୍ଥୂଳ ଶରୀରର ଏକ ସୂକ୍ଷ୍ମ ଚେତନାକୁ ମଧ୍ୟ ଆମେ ଦେଖୁଛୁ। ଆମେ ଯାହାକୁ ସ୍ୱପ୍ନ ଜଗତର କଥା କହୁଛୁ, ତ ଆମେ ସେ ଲାଇନ୍କୁ ଗଲେ ଅନେକ ଗୁଡ଼ିଏ କଥା ଅଛି। ତେଣୁ ମୋଟା ମୋଟି କଥା ହେଉଛି ଯେ ଆମର ସାନ ଭାଇ ବା ସାହୁ ପରିବାରର ଆଜିକି ତାଙ୍କର ଜେଜେବାପା ତାଙ୍କ ବାପାଙ୍କୁ ଆଜି ସଦୟ ଭଲ ପାଇବା ସ୍ନେହତା କରିବା କେମିତି କରାଯାଏ ପାଳନ କରି ଆଜି ଏଇ ସମାଜକୁ ଦିଗ୍ଦର୍ଶନ ଦେଲେ ସେଥିପାଇଁ ଆମେ ଗର୍ବିତ। ଆଉ ତାଙ୍କ ପରିବାରକୁ ମୁଁ କୃତଜ୍ଞତା ଜଣାଉଛି ଯିଏକି ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ। ଆଜିର ଯୁଗରେ ଆମେ ଆଉ ଜନ୍ମଦିନ କ'ଣ ପାଳନ ଆମେ ଜାଣୁଥିଲେ କେମିତି ନା ନିଆରା, ବର୍ତ୍ତମାନ ଜଣେ 50,000 ଟଙ୍କା ରୋଜଗାର କଲେ ମାସକୁ କି 5,000 ଏବଂ ଆମର ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରର କଳାକାର ନିର୍ମଳ ସାରଙ୍କ ମହୋଦୟଙ୍କ ହାତରୁ ଯେଉଁମାନେ କଳାକାର ଭଦ୍ରକ ଜିଲ୍ଲାର ସ୍ୱୀକୃତି ପ୍ରାପ୍ତ ହେଇଛନ୍ତି କଳାକାର, ଏ କଳାକାର କଳାକାରଙ୍କ ହାତରୁ ନିହାତି ଆଶୀର୍ବାଦ ଗ୍ରହଣ ନିଶ୍ଚିତ ହେବ। ବନିତା ମାରଣା ଉତ୍କଳ ସଙ୍ଗୀତ ବିଦ୍ୟାଳୟର ବର୍ତ୍ତମାନ ଛାତ୍ରୀ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ପ୍ରସ୍ଫୁଟିତ ହେଉଛନ୍ତି ଓଡ଼ିଶୀ ଏବଂ ସମ୍ବଲପୁରୀ ଡ୍ୟାନ୍ସ ଉପରେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।